ମୁଁ ମୋ ଜୀବନରେ ପ୍ରଥମ ଥର ପାଲା ଦେଖିଲି। ହାଇ ମୁଁ ଲିଜା, ଆପଣ ମାନଙ୍କୁ ମୋର ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। ସକାଳ 6ଟା ବି 11ଟା 12ଟାରୁ ଫିଲ୍ ଆସିଲାଣି। ଏତେ ଗରମରେ ରୋଷେଇ ତ କରିବାକୁ ଇଚ୍ଛା ହଉନି, ହେଲେ କ'ଣ କରିବି, କର୍ମକ୍ଷେତ୍ରକୁ ଯେହେତୁ ଯିବାର ବି ଅଛି ତ ମୁଁ ଭାତ ବସେଇ ଦେଇଥିଲି। ତ ମୋତେ ବାଦାମ ଚଟଣି କରିବାର ଥିଲା, ତ ଏଠି ମୁଁ ବାଦାମ ଗୁଡ଼ାକ ଭାଜି ଦେଇଥିଲି। ଆଉ ଏତେ ଗରମ ସହି ହଉନି କି କହି ହଉନି। ଆଉ ସୁକୁନର ଜାଗା ତ ମୋତେ ମୋ ଷ୍ଟୋରରେ ହିଁ ଫିଲ୍ ହୁଏ, କାହିଁକି ନା ଏସି ସାମ୍ନାରେ ତ ବସି ପଡ଼ିଥାଏ। ଆଉ ଘରକୁ ଯେତେବେଳେ ଆସେ ବିଶ୍ୱାସ କର କ'ଣ କରିବି କ'ଣ ନାହିଁ କହିକି ମୋ ମୁଣ୍ଡ ଗରମ ହେଇଯାଏ। ଷ୍ଟୋରରୁ ଆସିକି ଦେଖେ ତ ଘରେ କେହି ନଥିଲେ, କାହିଁକି ନା ସବୁ ପାଲା ଦେଖିବା ପାଇଁ ପଳେଇଥିଲେ। ଯେହେତୁ ଏତେ ଗରମ ଲାଗୁଛି ଘରେ କେହି ବି ରହୁନାହାନ୍ତି। ଆମ ଗୁନୁ ତ ପୁରା ସିଂହାସନ ଉପରେ କାହାର ଗ୍ରିଲ ଉପରେ ଚଢ଼ିଗଲାଣି। ଆଉ ଏଇଠି ସମସ୍ତେ ପାଲା ଦେଖୁଥିଲେ, ଭାଉଜ ମା ବଡ଼ମା ସମସ୍ତେ ଏଠି ବସିକି ଆମେ ପାଲା ଦେଖିଥିଲୁ। ଯେହେତୁ ଗଛ ମୂଳେ ବସି ପଡ଼ିଥିଲୁ ତ ଏତେ ସୁନ୍ଦର ଆରାମ ଲାଗୁଥିଲା କହିବାର ନାହିଁ। ଯେହେତୁ ଗଛ ମୂଳେ ବହୁତ ସୁନ୍ଦର ଆରାମ ଲାଗୁଥିଲା ତ ଓମ୍ ଆମର ଏଠି ପୁରାପୁରି ଶୋଇ ଯାଇଥିଲା। ଆଜି ପାଇଁ ବ୍ଲଗଟି ଏତିକି, ଦେଖା ହବ ମୋର ନେକ୍ସଟ ବ୍ଲଗରେ। ବାଏ।